ଅସହାୟକୁ ସହାୟ ହେଲେ ସିଡିପିଓ। ଗୋଳମୁହାଁ ପଞ୍ଚାୟତର ଥେଙ୍ଗାତାଣ୍ଡି ଗ୍ରାମକୁ ଯାଇ ପୀଡ଼ିତ ପରିବାରକୁ ଭେଟିଥିଲେ ସିଡିପିଓ ମୋରଡ଼ା ବିଟୁ ଟୁଡୁ। ସେମାନଙ୍କୁ ଶୀତବସ୍ତ୍ର ସହିତ ଡାଲି, ଚାଉଳ, 3000 ଟଙ୍କା ନିଜ ହାତ ପାଣ୍ଠିରୁ ଦେଇ ମହାନତା ଦେଖାଇଛନ୍ତି। ଭବିଷ୍ୟତରେ ତିନୋଟି ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିବାରର ମୁଖିଆ ସାଉଁତେ ହେମ୍ବ୍ରମ 8-10 ବର୍ଷ ହେଲା ପକ୍ଷାଘାତ ଜନିତ ରୋଗରେ ପୀଡ଼ିତ। ବହୁ କଷ୍ଟରେ ପରିବାର ଚଳାଉଥିଲେ। ଦୁଇ ପୁଅ ଏବଂ ଜଣେ 4 ବର୍ଷର ନାତିକୁ ପ୍ରତିପୋଷଣ କରିବାରେ ଅସମର୍ଥ ସାଉଁତେ କଥା ଛଳରେ କାନ୍ଦି ପକାଇଥିଲେ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ପରିବାର କେବଳ ସରକାରଙ୍କ ମାଗଣା ଚାଉଳ ଓ ଭତ୍ତା ଟଙ୍କାରେ ହିଁ ଭରସା। ଏହା ବ୍ୟତୀତ ସିଡିପିଓ ଲୋଧା ଉନ୍ନୟନ ଏରିଆକୁ ଯାଇ ତାଙ୍କର ଲୋଧାଙ୍କ ମୌଳିକ ସୁବିଧା ଯୋଗାଇବା ସହିତ ଆଧାର କାର୍ଡ ନଥିବା ମମତା ହିତାଧିକାରୀଙ୍କୁ ଆଧାର ଯୋଗାଇଛନ୍ତି। ବିବାଦୀୟ ଡାକୋଇ ଅଙ୍ଗନବାଡି କେନ୍ଦ୍ରଟି 18 ମାସ ବନ୍ଦ ଥିଲା, ତାହା ନିଜ ଉଦ୍ୟମରେ ଖୋଲିଥିଲେ। ବାଲ୍ୟ ବିବାହ ରୋକିବା ପାଇଁ ଉଦ୍ୟମ ଜାରି ରଖିଥିବା ଶ୍ରୀମତୀ ଟୁଡୁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୋର ନାଁ ହେଉଛି ଶ୍ରୀମତୀ ବିଟୁ ଟୁଡୁ। ମୁଁ ସମନ୍ୱିତ ଶିଶୁ ବିକାଶ ଯୋଜନାର ଅଧିକାରୀ ମୋରଡ଼ା। ଆଉ ମୁଁ ପେପରରେ ଯୋଉ ଆମର ବାହାରିଥିଲା, ସମାଜ ପେପରରେ ବାହାରିଥିଲା, ଆମର ଠେଙ୍ଗାତାଣ୍ଡି ଗ୍ରାମର ସାଉଁତେ ହେମ୍ବ୍ରମ ଆଉ ସେ ବିକଳାଙ୍ଗ ଆଉ 3ଟା ଶିଶୁପୁତ୍ରକୁ ନେଇକରି ସେ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଜଣେ ସିଡିପିଓ, କିନ୍ତୁ ମୁଁ ସୋସିଆଲ ୱାର୍କ ମଧ୍ୟ କରେ। ତେଣୁ ମୁଁ ଯେତେବେଳେ ପେପର ପଢ଼ିଲି, ମୁଁ ସେମାନଙ୍କ ଗାଁକୁ, ଆମର ମୋରଡ଼ା ବ୍ଲକର ଠେଙ୍ଗାତାଣ୍ଡି ଗ୍ରାମକୁ ଆସି ସେଠାରେ ମୁଁ ତାଙ୍କୁ ଭେଟିଥିଲି। ଆଉ ସେଠି ଦେଖିଲି ସେ ବାପା ତାଙ୍କର ଚାଲି ପାରୁନାହାନ୍ତି ଆଉ 3ଟା ଛୁଆ ଅଛନ୍ତି। ସେ 2ଟା ଛୁଆ ତାଙ୍କର ଛୁଆ, ଗୋଟେ ହେଲା ପଞ୍ଚମ କ୍ଲାସରେ ପଢୁଛନ୍ତି ଆଉ ଜଣେ ସପ୍ତମ କ୍ଲାସରେ ପଢୁଛନ୍ତି। ଆଉ ସେମାନେ ବେସାହାରା ହେଇକିରି ଅଛନ୍ତି। ସେମାନେ ନିଜେ ରୋଷେଇବାସ କରି ସ୍କୁଲକୁ ଯାଉଛନ୍ତି। ଆଉ ଗୋଟେ ଛୁଆ ତାଙ୍କର ବଡ଼ ପୁତ୍ରର ଛୁଆ, ସେ 4 ବର୍ଷ ଅଛି। ସେ ବାପା ବି ତାଙ୍କ ପାଖରେ ନାହିଁ କି ମା ବି ତାଙ୍କ ପାଖରେ ନାହିଁ, ସିଏ ବି ତାଙ୍କ ସଙ୍ଗରେ ରହୁଛନ୍ତି। ଆଉ ସେ ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଚଳିବା ପାଇଁ ବି ବହୁତ କଷ୍ଟ। ସେମାନେ ଯୋଉ ଭତ୍ତା ପାଉଛନ୍ତି ସେଥିରେ ସମୁଦ୍ରକୁ ସଂଖ୍ୟା ମାତ୍ର। ତେଣୁ ମୁଁ ଯେତେବେଳେ ନ୍ୟୁଜଟା ଶୁଣିଲି, ମୁଁ ସୋସିଆଲ ୱାର୍କ ଭାବରେ ମଧ୍ୟ କାମ କରେ। ଏ ଯୋଉ ଯୋଉଠି ଆମର ସିଙ୍ଗଲ ପ୍ୟାରେଣ୍ଟସ କିମ୍ବା ଆମର ଅରଫାନ ଛୁଆ ଥାନ୍ତି, ସେମାନଙ୍କୁ ମୁଁ ଆଶ୍ରମ ଗୁଡାକରେ ଥଇଥାନ କରେ। ତେଣୁ ପେପରରେ ଯେତେବେଳେ ମୁଁ ଦେଖିଲି ଏଇ ଜିନିଷଟା, ମୁଁ ତାଙ୍କ ପାଖକୁ ଆସିଲି। ଆଉ ଛୁଆମାନେ ଯେହେତୁ ପାଠ ପଢୁଛନ୍ତି, ସେମାନଙ୍କୁ ମୁଁ ଆଶ୍ୱାସନା ଦେଇକିରି ଯାଉଛି। ଆଉ ଆସନ୍ତା ଏଡମିସନ ସେସନରେ ମୁଁ ସେମାନଙ୍କୁ ଆଶ୍ରମ ସ୍କୁଲରେ ଏଡମିସନ କରିଦେବି। କାରଣ ଏ ବର୍ଷ ମୁଁ ଆସିଛି, ମୁଁ ନିଜେ ମଧ୍ୟ ଶିଶୁ ବିକାଶ ଯୋଜନାର ଅଧିକାରୀ ହିସାବରେ ମୁଁ ଆସିଥିଲି। ବହୁତ କମ ସମୟ, ମୁଁ ମାର୍ଚ୍ଚ ମାସରେ ଆସିଥିଲି। ସେତେବେଳକୁ ଯେହେତୁ ଏଇଟା ଏତେ ବଡ଼ ଏରିଆ, ମୁଁ ଖବର ପାଇନଥିଲି, କିନ୍ତୁ ମୁଁ ସଂଗ୍ରହ କରୁଥିଲି ଆମର ଅଙ୍ଗନବାଡ଼ି ଦିଦିମାନଙ୍କ ଠାରୁ। ଆଉ ଯେହେତୁ ମୁଁ ଆଜି ରିପୋର୍ଟଟା ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିକିରି ମୁଁ ସେମାନଙ୍କୁ, ଯେହେତୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କୁ ମୁଁ ଡାଲି, ଚାଉଳ, ତା ସହିତ ଶୀତ ବସ୍ତ୍ର ନେଇକିରି ଆସିଛି ଆଉ ସାର୍ଟ ପ୍ୟାଣ୍ଟ ନେଇକିରି ଆସିଛି। ଆଉ ତାଙ୍କୁ 3005 ଟଙ୍କା ଦେଉଛି। ସେଇଟା ଆମର ଯୋଉ ଖାତା ବହିପତ୍ର ଛୁଆମାନଙ୍କର ଯୋଉ ଦରକାର ହେଉଛି, ସେସବୁ କିଣିବେ ଆଉ ସେଇ ପଇସାଟାକୁ ସେଥିରେ ଖର୍ଚ୍ଚ କରିବେ। ଆଉ ଯେତେବେଳେ ସେମାନେ ସିଏ ପଞ୍ଚମ କ୍ଲାସରୁ ଷଷ୍ଠ କ୍ଲାସ ଉଠିବ, ଇଏ ସପ୍ତମରୁ ଅଷ୍ଟମ, ମୁଁ ନିକଟସ୍ଥ ଆଶ୍ରମ ସ୍କୁଲ ଦେଖିବି, ସେଇ ସ୍କୁଲରେ ତାଙ୍କୁ ଏଡମିସନ କରିଦେବି। ଆଉ ଯୋଉ ତାଙ୍କର ଭାଇର ଛୁଆ ଜଣେ ଅଛନ୍ତି, 4 ବର୍ଷର ଛୁଆ, ସେ ବର୍ତ୍ତମାନ ଆମର ଅଙ୍ଗନବାଡ଼ି ସେଣ୍ଟରରେ ପଢୁଛନ୍ତି, ତାକୁ ବି ମଧ୍ୟ ଥଇଥାନ କରିବା ପାଇଁ ମୁଁ ଚେଷ୍ଟା କରିବି।